ପ୍ରଥମେ ପିଲେ, ଆମେ ଚାଲନ୍ତୁ ଇଂରାଜୀ ବିଭାଗକୁ ଯିବା। ଇଂରାଜୀ ବିଭାଗର ପ୍ରଥମ ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି। Choose the correct answer from the options given below the questions. ପ୍ରଥମ ପ୍ରଶ୍ନ ଦେଖନ୍ତୁ ରହିଛି, When did Gandhiji come to Odisha for padayatra? 1930, 1932, 1934, 1935. Gandhiji କେବେ ଓଡ଼ିଶାକୁ ପଦଯାତ୍ରା ପାଇଁ ଆସିଥିଲେ? ଏହି ପ୍ରଶ୍ନଟି ଆପଣମାନଙ୍କର ବହିରୁ ସିଧାସଳଖ ପଚରା ହେଇଛି। ତ ଏହାର ସଠିକ୍ ଉତ୍ତର ପିଲାମାନେ ହେଇଯିବ ଆପଣଙ୍କର option number C, 1934. Okay, ପରବର୍ତ୍ତୀ ପ୍ରଶ୍ନ। The sound of the frog is caw, bark, twitter, croak. ବେଙ୍ଗର ପିଲାମାନେ ଆପଣଙ୍କର ରଡ଼ିକୁ କ'ଣ କୁହାଯାଇଥାଏ? ତ ବେଙ୍ଗର ରାବ ବା ବେଙ୍ଗର ରଡ଼ିକୁ ଆମେ କହିଥାନ୍ତି croak, C R O A K, croak. Okay, ପରବର୍ତ୍ତୀ ପ୍ରଶ୍ନ। The little round bun dash a bear on the way and sang a song. ଏଇ ପ୍ରଶ୍ନଟି ମଧ୍ୟ ଆପଣଙ୍କର ଲିଟିଲ୍ ରାଉଣ୍ଡ ବନ୍ ଯେଉଁ ପୋଏମ୍ଟି ରହିଛି, ସେଥିରୁ ଡାଇରେକ୍ଟଲି ଆସିଛି। ଏଠି ଗୋଟେ ଫିଲିଂ ଦ ବ୍ଲାଙ୍କସ୍ ପଚାରିଛି। ଆପଣଙ୍କର ଲିଟିଲ୍ ରାଉଣ୍ଡ ବନ୍ଟି ଆପଣଙ୍କର ବିୟରକୁ ଭେଟିଲା ଏବଂ ଗୀତ ଗାଇଲା। ସୋ ଭେଟିବାକୁ ଆମେ ଇଂଲିଶରେ ଏଠି କ'ଣ କହିବା? ତ ଆପଣଙ୍କର ଏଠି ଆସିବ ମେଟ୍। ଓକେ, ଭେଟିଥିଲା, ତ ସେଥିପାଇଁ ଆପଣଙ୍କ ଏଠି ପାଷ୍ଟ ଫର୍ମ ରହିବ ଭେଟିଲା। Okay, M E T. Meet ମାନେ ପିଲାମାନେ ଭେଟିବା, ମେଟ୍ ମାନେ ଭେଟିଲା। ତେଣୁ ଏଠି ଆମେ ମେଟ୍ ୟୁଜ୍ କରିବା। ପରବର୍ତ୍ତୀ ପ୍ରଶ୍ନ। Gandhiji dash very early in the morning every day. Get up, gets up, got up, was getting up. Okay, ତ ପିଲାମାନେ, ଗେଟ୍ ଅପ୍ର ଅର୍ଥାତ୍ ପିଲାମାନେ ଉଠିବା। ତ ଗାନ୍ଧିଜୀ ପ୍ରତିଦିନ ସକାଳ ଶୀଘ୍ର ଉଠି ଯାଉଥିଲେ। ତ ଏଠି କେଉଁ ଆପଣଙ୍କର ଫର୍ମଟା ୟୁଜ୍ କରାଯିବ ଭର୍ବର? ତ ଏଠି ପିଲାମାନେ ହେବ got up. Okay, Gandhiji got up very early in the morning every day. Next question. Who are buzzing in the poem "Wake Up, Wake Up"? "Wake Up, Wake Up" ପୋଏମ୍ରେ buzzing ଶବ୍ଦ କିଏ କରୁଥିଲେ? ତ ପିଲାମାନେ ମନେ ରଖନ୍ତୁ, ମହୁମାଛିମାନଙ୍କର ଯେଉଁ ଗୁଣୁ ଗୁଣୁ ଶବ୍ଦକୁ ଇଂଲିଶରେ ବଜିଂ ବୋଲି କହିଥାନ୍ତି। So the bees were buzzing. ପରବର୍ତ୍ତୀ ପ୍ରଶ୍ନ। The girl in the poem "Good Morning" was dash angry, sad, happy or unhappy. Good morning ପୋଏମ୍ଟିରେ ଯେଉଁ ଝିଅଟି ବିଷୟରେ କୁହାଯାଇଛି, ସେ ଝିଅଟି ସେଥିରେ କ'ଣ ଥିଲା ନା ହାପି ଥିଲା। ତ ଏଠି ସଠିକ୍ ଉତ୍ତର ହେବ ଆପଣଙ୍କର ତାହେଲେ ଅପସନ୍ ନମ୍ବର ସି। ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର ରହିଛି The Crow and the Frog ଚାପ୍ଟରରୁ। Question କହୁଛି, What made the frog proud in the story "The Frog and the Crow"? ତ The Frog and the Crow ଏଇ ଯେଉଁ ଗପଟିରେ ଆପଣଙ୍କର ବେଙ୍ଗଟି କାହିଁକି ପ୍ରାଉଡ଼ ଫିଲ୍ କରୁଥିଲା, ଗର୍ବିତ ଫିଲ୍ କରୁଥିଲା? କାରଣ ତା ସାଇଜ୍ଟା ପିଲାମାନେ ବହୁତ ବଡ଼ ଥିଲା, because of his big size. Okay, next question. Who made a bun in the story "The Little Round Bun"? ତ ଏଇ ଲିଟିଲ୍ ରାଉଣ୍ଡ ବନ୍ ଏଇ ଷ୍ଟୋରିରେ ଆପଣଙ୍କର ବନ୍ ବନ୍ଟା କିଏ ବନେଇଥିଲା? The old man, the old woman, the wolf or the fox. ତ ଓଲ୍ଡ ଓମ୍ୟାନ୍ ଜଣକ ସେ ବନ୍ଟିକୁ ସିଏ ବନେଇଥିଲା। ଓକେ, ପିଠାଟିକୁ ତିଆରି କରିଥିଲା। Next question. Raju in the story "Raju and Rooster" lived with his. Raju and roster ବିଷୟଟିରେ ଯେଉଁ ରାଜୁ ପିଲାଟି କଥା କୁହାଯାଇଛି, ସେ କାହା ସହିତ ବାସ କରୁଥିଲା? ଓକେ, ତ ପିଲାମାନେ ଆପଣ ପଢ଼ିଛନ୍ତି ବିଷୟଟି। ସେ ତା'ର ପ୍ୟାରେଣ୍ଟସ୍ ଆଉ ଗ୍ରାଣ୍ଡ ପ୍ୟାରେଣ୍ଟସ୍, ତା'ର ପିତାମାତା ଏବଂ ତା'ର ଜେଜେବାପା ଜେଜେମାଙ୍କ ସହିତ ସିଏ ରହୁଥିଲା। ତ ସଠିକ୍ ଉତ୍ତର ହେଇଯିବ option number D. Next question ଦେଖନ୍ତୁ। Who was very proud in the story "The Frog and the Crow"? "The Frog and the Crow" ଏଇ ବିଷୟଟିରେ କିଏ ଅଧିକ ଗର୍ବୀ ଥିଲା? ତ ବିଷୟଟିରେ ପିଲାମାନେ ଫ୍ରଗ୍ଟି ବହୁତ ଗର୍ବୀ ଥିଲା ତା'ର ବିଗ୍ ସାଇଜ୍ ପାଇଁ। ପରବର୍ତ୍ତୀ ପ୍ରଶ୍ନ। The clouds run away when. କେତେବେଳେ ଆପଣଙ୍କର କ୍ଲାଉଡ଼୍ସ ଗୁଡ଼ିକ ରନ୍ ଆୱେ କରନ୍ତି, ଅର୍ଥାତ୍ ଆପଣଙ୍କର ବାଦଲ ଗୁଡ଼ିକ ଦୌଡ଼ି ପଳାନ୍ତି? ଯେତେବେଳେ ପିଲାମାନେ ପବନ ବହିଥାଏ। When the wind blow, the clouds run away. Next question. As described in the poem "Rain", the rain drops are not falling on. ତ ଆପଣଙ୍କର ବହିରେ ଯେଉଁ ପୋଏମ୍ଟି ଅଛି ରେନ୍, ତ ସେଇ ରେନ୍ ପୋଏମ୍ରେ ଆପଣଙ୍କର କୁହାଯାଇଛି ଯେ ରେନ୍ କେଉଁଠି ପିଲାମାନେ ପଡ଼ୁନାହିଁ? The rain drops are not falling on field, child, house top or umbrella. ତ ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି, ଚାଇଲ୍ଡ। କାରଣ ଚାଇଲ୍ଡଟା ଗୋଟେ ଅମ୍ବ୍ରେଲା ଧରିଛି, ତ ସେଥିପାଇଁ ଚାଇଲ୍ଡ ଉପରେ କୌଣସି ରେନ୍ ପଡ଼ୁନାହିଁ। ଏବଂ ଦେଖନ୍ତୁ ଆପଣଙ୍କର ଆଉ ଶେଷ ପ୍ରଶ୍ନ ଆପଣଙ୍କର ଇଂରାଜୀ ବିଭାଗର। The poem "Clouds" is about. ତ କ୍ଲାଉଡ଼୍ସ ପୋଏମ୍ଟି କାହା ବିଷୟରେ କୁହାଯାଇଛି? ତ ପୋଏମ୍ଟାର ନାଁ ହିଁ କ୍ଲାଉଡ଼୍ସ, ଅର୍ଥାତ୍ ଏଇ ପୋଏମ୍ରେ ଆପଣଙ୍କର କ୍ଲାଉଡ଼୍ସ ମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ବାଦଲମାନଙ୍କ ବିଷୟରେ କୁହାଯାଇଛି। ଓକେ, I Hope ଆପଣ ପ୍ରତ୍ୟେକ ପ୍ରଶ୍ନକୁ ଦେଖିଥିବେ। କେଉଁ ଆପଣଙ୍କ ଟାଇପ୍ର କୋଶ୍ଚିନ୍ ଆସୁଛି ନିଜେ ଜାଣିପାରିଥିବେ। ଓକେ, ଏବେ ଚାଲନ୍ତୁ ଗଣିତ ବିଭାଗକୁ ଯିବା। ଏଇଟା ଗୋଟେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ବିଭାଗ। ଦେଖନ୍ତୁ ପ୍ରଥମ ପ୍ରଶ୍ନ କ'ଣ କହିଛି? ନିମ୍ନସ୍ଥ କେଉଁ ସଂଖ୍ୟାଟି 0.34 ଓ 0.35ର ମଧ୍ୟବର୍ତ୍ତୀ ଅଟେ? ଚାରୋଟି ଯାକ ଅପସନ୍ ଦେଖୁଛନ୍ତି ପିଲାମାନେ, ଦେଖନ୍ତୁ କେମିତି କରିବେ। 0.34କୁ ଆମେ ଲେଖିପାରିବା 0.340। ଦଶମିକ ବିନ୍ଦୁ ପରେ ଆପଣଙ୍କର ଯେଉଁ ଶେଷ ଅଙ୍କଟି ରହିଛି ତାପରେ ଯଦି ଆମେ ଶୂନ ଲେଖୁଛନ୍ତି ତାର ମୂଲ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ସେମିତି 0.35କୁ ଆମେ ଲେଖିପାରିବା 0.350। ଅର୍ଥାତ୍ ଆମକୁ ଏପରି ଗୋଟେ ସଂଖ୍ୟା ବାଛିବା ପାଇଁ ପଡ଼ିବ ଯେଉଁ ସଂଖ୍ୟାଟିକି 0.340 ଆଉ 0.350 ଏହାର ମଧ୍ୟବର୍ତ୍ତୀ ରହିବ, ମଝିରେ ରହିବ। ତ ନିଶ୍ଚିତ ଭାବରେ ପିଲାମାନେ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ଓକେ, ତ 0. ଆପଣଙ୍କର 349 ଏଇଟା ଆପଣଙ୍କର 0.340 ଏବଂ 0.350 ଏହାର ମଧ୍ୟବର୍ତ୍ତୀ ସଂଖ୍ୟା ହେବ। ଓକେ, ପ୍ରଥମ ପ୍ରଶ୍ନ କ୍ଲିଅର ହେଲେ। ନେକ୍ସଟ ଦେଖନ୍ତୁ ଗଣିତର ଦ୍ୱିତୀୟ ପ୍ରଶ୍ନଟି। ପ୍ରଶ୍ନ କହୁଛି 7:15 ପିଏମ୍ରୁ 10:10 ପିଏମ୍ ମଧ୍ୟରେ ସମୟର ଅବଧି କେତେ ଘଣ୍ଟା? ତ ଏଠି ଫେଡ଼ିବେ, 10:10ରୁ ଆପଣଙ୍କୁ ଫେଡ଼ିବା ପାଇଁ ପଡ଼ିବ 7:15। ତ ଏଠି 10 ମିନିଟ୍ରୁ 15 ମିନିଟ୍ ଫେଡ଼ି ହେବ ନାହିଁ, ଗୋଟେ ଘଣ୍ଟା ଧାର ଆଣିବେ। ତ ଏଠି 10 ମିନିଟ୍ ଅଛି ଆଉ 60 ମିନିଟ୍ ମିଶିଯିବ, ତ 70 ମିନିଟ୍ରୁ 15 ମିନିଟ୍ ଗଲା, ରହିବ ଆପଣଙ୍କର 55 ମିନିଟ୍। ଏବଂ ଏଠି ଆପଣଙ୍କର 9 ଘଣ୍ଟାରୁ 7 ଘଣ୍ଟା ଗଲେ ରହିବ 2 ଘଣ୍ଟା। ତ ଆନ୍ସର୍ ହେଇଯିବ ଆପଣଙ୍କର ପିଲାମାନେ 2 ଘଣ୍ଟା 55 ମିନିଟ୍। ତ 2 ଘଣ୍ଟା 55 ମିନିଟ୍ ଦେଖନ୍ତୁ ଆପଣ ରହିଛି ଅପସନ୍ ନମ୍ବର ବିରେ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ 432 ହେବ? ପରସ୍ପର ମୌଳିକ ସଂଖ୍ୟା ପିଲାମାନେ କାହାକୁ କୁହନ୍ତି? ଯେଉଁ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ କେବଳ 1, ସେମାନଙ୍କୁ କୁହନ୍ତି ପରସ୍ପର ମୌଳିକ ସଂଖ୍ୟା। କହୁଛି ଏମାନଙ୍କ ମଧ୍ୟରୁ କେଉଁ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ ହେବ 432? ଆପଣମାନେ ଜାଣିଛନ୍ତି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ ଆମେ କେମିତି ବାହାର କରନ୍ତି? ସେ ସଂଖ୍ୟା ଦୁଇଟାକୁ ଡାଇରେକ୍ଟଲି ମଲ୍ଟିପ୍ଲାଏ କରିଦିଅନ୍ତି। That means ଆପଣ ଏ ଅପସନ୍ରେ ଯେଉଁ ଚାରିଗୋଟି ସଂଖ୍ୟା ଦେଖୁଛନ୍ତି ଏମାନଙ୍କ ଭିତରୁ କେଉଁ ଦୁଇଟି ସଂଖ୍ୟାକୁ ମଲ୍ଟିପ୍ଲାଏ କଲେ ସେମାନଙ୍କର ଡାଇରେକ୍ଟ ମଲ୍ଟିପ୍ଲିକେସନ୍ ଭ୍ୟାଲୁ 432 ହେବ, ଏଲଙ୍ଗ ୱିଥ୍ that ସେମାନେ ପରସ୍ପର ମୌଳିକ ସଂଖ୍ୟା ହେଇଥିବା ଆବଶ୍ୟକ। ତ ଏଠି ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ସି ଅପସନ୍। ଓକେ, 16 ସହିତ ଆମେ ଯଦି 27କୁ ଗୁଣନ କରୁଛନ୍ତି ତ ଗୁଣଫଳ ହେଇଯିବ ଆପଣଙ୍କର 432। ଏବଂ 16 ଏବଂ ଆପଣଙ୍କର 32 ଏଇ ଦୁଇଟି ପିଲାମାନେ ଆପଣଙ୍କର ହେଉଛନ୍ତି, ସରି 16 ଆଉ 27 ଏ ଦୁଇଟି ହେଉଛନ୍ତି ଆପଣଙ୍କର ପରସ୍ପର ମୌଳିକ ସଂଖ୍ୟା। କାରଣ ଆପଣଙ୍କ ଯଦି ଆପଣ କାଢ଼ିବେ ଏମାନଙ୍କର କୌଣସି ଆପଣଙ୍କର କମନ୍ ମଲ୍ଟିପୁଲ୍ ବାହାରିବ ନାହିଁ, ସାଧାରଣ ଆଉ ଗୁଣନୀୟକ ବାହାରିବ ନାହିଁ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ପ୍ରକାର କୋଣ ପ୍ରତ୍ୟେକ ତ୍ରିଭୁଜରେ ଅତି କମରେ ଦୁଇଟି ଥାଏ? ଏହାର ସଠିକ୍ ଉତ୍ତର ହେବ ପିଲାମାନେ ସୂକ୍ଷ୍ମ କୋଣ। ଓକେ, ଯଦି ଆମେ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ କଥା ନେବା, ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜରେ ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ। ଓକେ, ଠିକ୍ ସେମିତି ଯଦି ଆମେ ଗୋଟେ ଆପଣଙ୍କର ସମକୋଣ କଥା ନେବା, ତ ଗୋଟେ ସମକୋଣ ତ୍ରିଭୁଜରେ ଗୋଟେ ସମକୋଣ, ବାକି ଦୁଇଟାଙ୍କ ସୂକ୍ଷ୍ମ କୋଣ। ଆମେ ଯଦି ଗୋଟେ ସ୍ଥୂଳକୋଣୀ ତ୍ରିଭୁଜର ଉଦାହରଣ ନେବା, ତ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ ସ୍ଥୂଳକୋଣ ଗୋଟିଏ ରହିଲା ଆଉ ବାକି ଦୁଇଟାଙ୍କ ସୂକ୍ଷ୍ମ କୋଣ। That means ଆପଣଙ୍କର ସୂକ୍ଷ୍ମ କୋଣଟା ପିଲାମାନେ ସବୁ ତ୍ରିଭୁଜରେ ଅତି କମରେ ଦୁଇଟି ରହିଥାଏ। ହେଲା, ନେକ୍ସଟ, ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଏରେ କେତୋଟି ପ୍ରତିସମ ଅକ୍ଷ ଅଛି? ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ଆପଣ ଦେଖନ୍ତୁ, ଯଦି ଆପଣ ଏ ଲେଟରଟିକୁ ଭାଗ କରିବେ ସମାନ ଭାଗରେ, ତ ଏହାକୁ ଆପଣ ଏମିତି ଉପରୁ ତଳକୁ ହିଁ ଭାଗ କରିପାରିବେ। ଅର୍ଥାତ୍ ଏହାର ପ୍ରତିସମ ଅକ୍ଷ ବା ଲାଇନ୍ ଅଫ୍ ସିମେଟ୍ରି ଯେଉଁଟାକୁ ଇଂଲିଶରେ କହୁଛନ୍ତି, ସେଟା କେବଳ ଗୋଟିଏ। ବୁଝିପାରିଲେ? ନେକ୍ସଟ, ତୁମ ଜ୍ୟାମିତି ବାକ୍ସରେ ଥିବା ଯେଉଁ ସେଟ୍ ସ୍କୋୟାର କୌଣସି ଦୁଇଟି ବାହୁ ସମାନ ନୁହେଁ, ତାହାର ବୃହତ୍ତମ ଓ କ୍ଷୁଦ୍ରତମ କୋଣର ପରିମାଣ ସମଷ୍ଟି କେତେ? ଏଇଟା ଗୋଟେ ବହୁତ ହି ସୁନ୍ଦର ପ୍ରଶ୍ନଟେ। ମୁଁ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର କଥା କହୁଛି, ବର୍ତ୍ତମାନ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନଙ୍କ ପାଖରେ ଯଦି ଜିଓମେଟ୍ରି ବକ୍ସ ଥିବ, ଆପଣ ଜିଓମେଟ୍ରି ବକ୍ସଟିକୁ କାଢ଼ିବେ। ଜିଓମେଟ୍ରି ବକ୍ସରେ ଆପଣ ବିଭିନ୍ନ ପିଲାମାନେ ଯନ୍ତ୍ର ଦେଖିବାକୁ ପାଇବେ। ଗୋଟେ ତ ସ୍କେଲ୍ ଦେଖିବାକୁ ପାଇବେ, ଓକେ, ତାପରେ ଗୋଟେ ପ୍ରୋଟ୍ରାକ୍ଟର ଦେଖିବାକୁ ପାଇବେ ଏମିତି, ଯେଉଁଥିରେ କୋଣ ମାପନ୍ତି। ତାପରେ ପିଲାମାନେ ଦୁଇଟା ଆପଣ ତ୍ରିଭୁଜ ଆକୃତିର ଜିନିଷ ଦେଖିବାକୁ ପାଇବେ। ଗୋଟେ ଆପଣଙ୍କର ଏମିତି ଦେଖାଯାଉଥିବ, ଓକେ, ମଝିରେ ଗୋଟେ ଏମିତି ଆପଣଙ୍କର ଥିବ, ମଝିରେ ଆପଣ ଫାଙ୍କା ଥିବ। ଆଉ ଗୋଟେ ଆପଣଙ୍କର ଏଇଭଳି ଦେଖାଯାଉଥିବ, ଟିକେ ବଡ଼ ଏମିତି ଲମ୍ବାର। ଓକେ, ଏଇଭଳି ଦୁଇଟା ଜିନିଷ ଆପଣ ଦେଖିବାକୁ ପାଉଥିବେ। ଆପଣମାନେ ମୋତେ କହିପାରିବେ କି ଏମାନଙ୍କୁ କ'ଣ କୁହାଯାଏ? ଏମାନଙ୍କୁ ପିଲାମାନେ କୁହାଯାଏ ସେଟ୍ ସ୍କୋୟାର। କ'ଣ କୁହନ୍ତି? Set square. ସେ ପଚାରିଛି ଦୁଇଟି ସେଟ୍ ସ୍କୋୟାର ଆପଣଙ୍କର ରହିଥାଏ, ସେ ସେଟ୍ ସ୍କୋୟାର ଦୁଇଟା ମଧ୍ୟରୁ ଯେଉଁ ସେଟ୍ ସ୍କୋୟାରର ଦୁଇଟି ବାହୁ ସମାନ ନୁହେଁ, ସେହି ସେଟ୍ ସ୍କୋୟାରର ବୃହତ୍ତମ ଆଉ କ୍ଷୁଦ୍ରତମ କୋଣର ପରିମାଣ କେତେ? ମନେ ରଖନ୍ତୁ ପିଲାମାନେ, ଏଇ ଦୁଇଟି ସେଟ୍ ସ୍କୋୟାର ମଧ୍ୟରୁ ଆପଣ ବାଁ ପଟେ ଯେଉଁ ସେଟ୍ ସ୍କୋୟାରଟି ଦେଖୁଛନ୍ତି, ୟାର ଦୁଇଟା ବାହୁ ସମାନ। ଏଇ ବାହୁଟା ଆଉ ଏଇ ବାହୁଟା ସମାନ ହେଲା। କିନ୍ତୁ ଆଉ ଯେଉଁ ଗୋଟେ ସେଟ୍ ସ୍କୋୟାର ରହିଲା, ତାର ଆପଣଙ୍କର ଦୁଇଟି ବାହୁ ସମାନ ନୁହେଁ। ତେଣୁ ଏଠି ଆପଣ ଦେଖିପାରୁଥିବେ, ଏଇ ଦୁଇଟି ସେଟ୍ ସ୍କୋୟାରରେ ପ୍ରତ୍ୟେକରେ ଗୋଟେ ଗୋଟେ କୋଣ 90 ଡିଗ୍ରୀ। ଏଇଟା ହେଉଛି, ଏଇଟା 90 ଡିଗ୍ରୀ, ଏଇଟା ହେଉଛି ଆପଣଙ୍କର 90 ଡିଗ୍ରୀ। ଆଉ ଏ ସେଟ୍ ସ୍କୋୟାରଟାରେ ଏଇ କୋଣଟା ହେଉଛି 90 ଡିଗ୍ରୀ। ଓକେ, ଏଇଟା କୋଣଟା ହେଉଛି 90 ଡିଗ୍ରୀ। ବାକି କୋଣ ଗୁଡ଼ାକ କେତେ ଆପଣ କେବେ ଜାଣିଛନ୍ତି? ଶୁଣନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ସେଇ ଉତ୍ତରଟି କହୁଛି। ସବୁଦିନ ପାଇଁ ମନେ ରଖିବେ, ଲାଇଫ୍ ଟାଇମ୍ ପାଇଁ ଏଇଟା ସବୁବେଳେ ଆପଣଙ୍କୁ ଆବଶ୍ୟକ ପଡ଼ିବ। ତ ସେଟ୍ ସ୍କୋୟାରର ଆଉ ଗୋଟେ ଗୋଟେ କୋଣ 90 ହେଲା। ଯେଉଁ ଆପଣ ଦେଖୁଛନ୍ତି ବାଁ ପଟେ ଯେଉଁ ସେଟ୍ ସ୍କୋୟାରଟା, ଏଇଟା 90 ହେଇଗଲେ ବାକି ଆପଣଙ୍କୁ ମୁଁ କହିଛି, ଆପଣଙ୍କର ଏଇ ଦୁଇଟା ଆପଣଙ୍କର ବାହୁ ସମାନ ହେବ। That means ଗୋଟେ ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତ 90 ଗଲା ମାନେ ଆଉ କେତେ ରହିଲା? 90 ରହିଲା। ଯେହେତୁ ଆପଣଙ୍କର ଏଇ ଦୁଇଟା ବାହୁ ସମାନ, ତେଣୁ ତାଙ୍କର ଏଇ କୋଣ ଦୁଇଟାଙ୍କ ମଧ୍ୟ ସମାନ। That means ଏଇ ଦୁଇଟାଙ୍କ କୋଣ ଆପଣଙ୍କର କେତେ ହେବେ? ଏଇଟା ହେବ 45 ଡିଗ୍ରୀ, ଏଇଟା ମଧ୍ୟ ହେବ 45 ଡିଗ୍ରୀ। ଓକେ, ଏତିକି କଥା କ୍ଲିଅର ହେଇଗଲେ, ତାହେଲେ ଆପଣ ଯେଉଁ ସେଟ୍ ସ୍କୋୟାରର ଦୁଇଟାଙ୍କ ବାହୁ ସମାନ, ତାର ଗୋଟେ କୋଣ 90 ଆଉ ଦୁଇଟା କୋଣ ହେଉଛନ୍ତି 45 45। ଆମକୁ ତ କୋଶ୍ଚିନ୍ ଏଥିରୁ ପଚାରିନି, ଆମକୁ କୋଶ୍ଚିନ୍ ପଚାରିଛି ସେକେଣ୍ଡଟାରୁ ହେଲା। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା 90 ହେଲା। ତ ଯଦି ଏଇଟା 90 ହେଲା, ବାକି ଯେଉଁ ଦୁଇଟା ରହିଲା ଆପଣଙ୍କର କୋଣ, ଏଇ କୋଣଟା, ଏଇ କୋଣଟା, ସେଟା କେତେ ହେବ? ତ ଦୁଇଟାକୁ ମିଶିକି 90 ହେବ, କିନ୍ତୁ ଇଣ୍ଡିଭିଜୁଆଲି କେତେ ହେବ? ଦେଖନ୍ତୁ, ଏଇଟା ମନେ ରଖନ୍ତୁ। ଗୋଟେ ହେବ ପିଲାମାନେ 60, ଏଇଟା ଏଇ କୋଣଟା ହେବ 60 ଆଉ ଏଇ କୋଣଟା ହେବ 30 ହେଲା। ଏଇ କୋଣଟା ହେବ ଆପଣଙ୍କର 30। ଓକେ, ଏଇଟା ମନେ ରଖନ୍ତୁ। କୋଶ୍ଚିନ୍ ପଚାରିଥିଲା, ଜ୍ୟାମିତି ବାକ୍ସରେ ଥିବା ଯେଉଁ ସେଟ୍ ସ୍କୋୟାର ଦୁଇଟି ଯାକ ବାହୁ ସମାନ ନୁହେଁ, ତାହାର ବୃହତ୍ତମ ଆଉ କ୍ଷୁଦ୍ରତମ କୋଣର ପରିମାଣ କେତେ? ତ ଦେଖନ୍ତୁ, ତାହେଲେ ଡାହାଣ ପଟେ ଯେଉଁ ସେଟ୍ ସ୍କୋୟାରଟି ମୁଁ ଆପଣଙ୍କୁ ଚିତ୍ର ଅଙ୍କନ କରି ଦେଖେଇଛି, ସେଇ ସେଟ୍ ସ୍କୋୟାରର ଦୁଇଟି ବାହୁ ସମାନ ନୁହେଁ। ତ ଏଇ ସେଟ୍ ସ୍କୋୟାରର ଆମେ ବୃହତ୍ତମ ଆଉ କ୍ଷୁଦ୍ରତମ ଆପଣଙ୍କର ଯେଉଁ ଦୁଇଟା କୋଣ, ସେମାନଙ୍କୁ ମିଶାଇବା। ତ ଦେଖନ୍ତୁ, ଏଇଟା 90, 60, 30। ତାହେଲେ ଏଇ ଯେଉଁ ତିନୋଟି କୋଣ ମଧ୍ୟରୁ ବୃହତ୍ତମ କୋଣ କିଏ? 90। ଆଉ କ୍ଷୁଦ୍ରତମ କୋଣ କିଏ? 30। ଏଇ ଦୁଇଟାକୁ ମିଶାନ୍ତୁ। ନଅରେ, 90ରେ 30 ମିଶିଲେ କେତେ? 120। ତେଣୁ ଉତ୍ତର ହେବ ଅପସନ୍ ନମ୍ବର ବି ହେଲା। ଏମିତି ଏକ୍ସପ୍ଲାନେସନ୍ ଆପଣ କେଉଁଠି ବି ପାଇବେ ନାହିଁ। ତେଣୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ କଥା ଶିଖିବାକୁ ପାଇବେ। ଓକେ, ବୁଝିପାରିଲେ? ଆଗକୁ ଯିବା। ନେକ୍ସଟ, ଗୋଟେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୁଡ଼ିକ ବାମରୁ ଡାହାଣକୁ ଏକ ଅଧିକ, ଏଇଭଳି ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ପାର୍ଥକ୍ୟ କେତେ? ଏଇଟା ଗୋଟେ ବହୁତ ସୁନ୍ଦର ପ୍ରଶ୍ନଟେ। କହୁଛି, ଏମିତି ସଂଖ୍ୟା ଲେଖନ୍ତୁ ଯିଏକି ପାଞ୍ଚ ଅଙ୍କ ହେଇଥିବ, ତା ସହିତ ଅଙ୍କ ଗୁଡ଼ିକ ବାମରୁ ଡାହାଣକୁ ଏକ ଲେଖାଏଁ ଅଧିକ ଥିବ। ତାହେଲେ ସେଇ ବୃହତ୍ତମ ସଂଖ୍ୟାଟି କିଏ ହେବ ଆଉ କ୍ଷୁଦ୍ରତମ ସଂଖ୍ୟାଟି କିଏ ହେବ ଏବଂ ସେମାନଙ୍କର ପାର୍ଥକ୍ୟ କେତେ ହେବ? ଦେଖନ୍ତୁ, ଯଦି ଆମେ ବୃହତ୍ତମ ସଂଖ୍ୟାଟି ଲେଖିବା, ତ ବୃହତ୍ତମ ସଂଖ୍ୟାଟି କେତେ ହେଇଯିବ ଆପଣ ଜାଣିଛନ୍ତି? 5, 6, 7, 8, 9। ଦେଖନ୍ତୁ, ଇଏ ହେଉଛି ଗୋଟେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଆପଣ ଯଦି ବାଁ ପଟୁ ଡାହାଣ ପଟକୁ ଯିବେ, ତେବେ ଅଙ୍କ ଗୁଡ଼ିକ ଏକ ଲେଖାଏଁ ବଢ଼ି ବଢ଼ି ଯାଇଛି ଏବଂ କ୍ଷୁଦ୍ରତମଟି ହେବ ଆପଣଙ୍କର 1, 2, 3, 4, 5, ଅର୍ଥାତ୍ 12,345 ହେବ କ୍ଷୁଦ୍ରତମ ସଂଖ୍ୟା। ଏଇ ଦୁଇଟାଙ୍କ ଯଦି ଆମେ ସଂଖ୍ୟାକୁ ସବଟ୍ରାକ୍ଟ କରିବା, ତ ଉତ୍ତର ପିଲାମାନେ ହେଇଯିବ ଆପଣଙ୍କର 44,444। That is option number C. ବୁଝିପାରିଲେ? This is a very interesting question. Okay, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହୁଛି, କେଉଁ ସଂଖ୍ୟାର ଏକ ତୃତୀୟାଂଶ ଠାରୁ ଉକ୍ତ ସଂଖ୍ୟାର ଅଧା 73 ଅଧିକ? ଏଇ ପ୍ରଶ୍ନଟିକୁ ଆପଣ ଦୁଇଟି ଉପାୟରେ ସଲ୍ଭ କରିପାରିବେ। ଫାଷ୍ଟ ଆପଣଙ୍କର କ'ଣ, ଏଇ ଯେଉଁ ଅପସନ୍ ଦେଇଛି, ସେ ଅପସନ୍ ଗୁଡ଼ିକୁ ଗୋଟେ ଗୋଟେ କରି ଟେଷ୍ଟ କରିଦେବେ। ଓକେ, ନହେଲେ ଆପଣ ଆଉ ଗୋଟେ ଉପାୟରେ ମଧ୍ୟ ସଲ୍ଭ କରିପାରିବେ। ଆଉ ଗୋଟେ ଉପାୟ କ'ଣ? ଦେଖନ୍ତୁ, ଆମେ ସେ ସଂଖ୍ୟାଟା କେତେ ଜାଣିନାହାନ୍ତି। ମନେ କରନ୍ତୁ ସଂଖ୍ୟାଟା ନେଇଯିବେ ଏକ୍ସ। ସଂଖ୍ୟାଟା କେତେ ନେଇଯିବେ? ଏକ୍ସ। କୋଶ୍ଚିନ୍ କହୁଛି ସଂଖ୍ୟାର ଏକ ତୃତୀୟାଂଶ। ସଂଖ୍ୟାର ଏକ ତୃତୀୟାଂଶ ମାନେ ଏକ୍ସର ଏକ ତୃତୀୟାଂଶ, that means x by three। ୟା ଠାରୁ ଉକ୍ତ ସଂଖ୍ୟାର ଅଧା। ତ ସଂଖ୍ୟାଟିର ଅଧା କଲେ କେତେ ହେବ? X by two. ତ ସଂଖ୍ୟାର ଏକ ତୃତୀୟାଂଶ ଠାରୁ ସଂଖ୍ୟାର ଅଧାଟା କେତେ ଅଧିକ ନା 73 ଅଧିକ। ଅର୍ଥାତ୍ ଯଦି ଆମେ ସଂଖ୍ୟାର ଏକ ତୃତୀୟାଂଶରେ 73 ମିଶାଇବା, ତେବେ ତାହା କାହା ସହିତ ସମାନ ହେବ? ସଂଖ୍ୟାର ଅଧା ସହିତ ସମାନ ହେବ। ତେବେ ଏଇ ଇକ୍ୱେସନ୍ଟିକୁ ଯଦି ଆପଣ ସଲ୍ଭ କରିଦେବେ, ସେଠୁ ଏକ୍ସର ଭ୍ୟାଲୁ ଆପଣ କାଢ଼ିପାରିବେ। ଯଦି ଆମେ ଇକ୍ୱେସନ୍ଟିକୁ ସଲ୍ଭ କରିବା ପିଲାମାନେ, ତ ଏଠି ଆପଣଙ୍କର ଏମିତି ହେବ, x by two is equal to x by three is equal to 73। Okay, ତ ଏକ୍ସ ବାଇ ଟୁରୁ ଏକ୍ସ ବାଇ ଥ୍ରୀକୁ ଯଦି ଆମେ ସବଟ୍ରାକ୍ଟ କରିବା, ସେଟା କେତେ ହେବ ଦେଖନ୍ତୁ। ଓକେ, ଦେଖନ୍ତୁ, ଏକ୍ସ ବାଇ ଟୁରୁ ଯଦି ଆମେ ଏକ୍ସ ବାଇ ଥ୍ରୀ ସବଟ୍ରାକ୍ଟ କରିବା, ତ ଇଏ ତିନି ଦୁଇର ଲସାଗୁ ହେଉଛି ଛଅ, ଛଅକୁ ଦୂରେ ହେଲେ ତିନି। ତ ଏଇଟା ହେଇଯିବ ଆପଣଙ୍କ three x minus two x। That means ଏଇଟା ହେଇଯିବ ୱାନ୍ ବାଇ, ସରି, ଏଇଟା ହେଇଯିବ ଏକ୍ସ ବାଇ ସିକ୍ସ। ଏଇଟା କେତେ ହେଇଯିବ? ଏକ୍ସ ବାଇ ସିକ୍ସ। ଓକେ, ତାହେଲେ ଏକ୍ସ ବାଇ ସିକ୍ସର ଭ୍ୟାଲୁ ପିଲାମାନେ କାହା ସହିତ ସମାନ ହେବ? ଏକ୍ସ ବାଇ ସିକ୍ସର ଭ୍ୟାଲୁ ହେବ 73। That means ଏକ୍ସର ଭ୍ୟାଲୁ ହେଇଯିବ ଆପଣଙ୍କର 73 into six। So the answer is 438, 438, ଯାହାକି ରହିଛି ଆପଣଙ୍କ ଅପସନ୍ ନମ୍ବର ବିରେ। Is that clear to everyone? Okay, next question ଯିବା। ନିମ୍ନସ୍ଥ କେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର ଦୁଇ ଗୁଣ ହେବ? ପରିପୂର୍ଣ୍ଣ ସଂଖ୍ୟା। ପରିପୂର୍ଣ୍ଣ ସଂଖ୍ୟା ବୋଲି ପିଲାମାନେ ଗୋଟେ କନସେପ୍ଟ ଅଛି, ପରିପୂର୍ଣ୍ଣ ସଂଖ୍ୟା, ଓକେ, ଯାହାକୁ ଆପଣ ଇଂରାଜୀରେ କୁହନ୍ତି ପରଫେକ୍ଟ ନମ୍ବର। କ'ଣ କୁହନ୍ତି ପିଲାମାନେ? Perfect number. Perfect number କ'ଣ ପିଲାମାନେ? ଦେଖନ୍ତୁ, କୌଣସି ଗୋଟେ ସଂଖ୍ୟାର ଗୁଣନୀୟକ ମାନଙ୍କୁ ଆପଣ ପ୍ରଥମେ କାଢ଼ିବେ, ସେ ଗୁଣନୀୟକ ମାନଙ୍କୁ ମିଶାଇବେ। ଯଦି ସେ ଗୁଣନୀୟକ ମାନଙ୍କର ସମଷ୍ଟିଟା ଉକ୍ତ ସଂଖ୍ୟାର ଦୁଇ ଗୁଣ ସହିତ ସମାନ ହେଉଥିବ, ତେବେ ତାକୁ ଆମେ ଗୋଟେ ପରିପୂର୍ଣ୍ଣ ସଂଖ୍ୟା, ଗୋଟେ ପରଫେକ୍ଟ ନମ୍ବର ବୋଲି କହିଥାନ୍ତି। ଆପଣମାନଙ୍କର ଯେଉଁ ପରଫେକ୍ଟ ନମ୍ବର ଗୁଡ଼ିକ ଅଛି ବା ପରିପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଅଛି, କିଏ କିଏ ସେଗୁଡ଼ିକ ମୁଁ ଆପଣଙ୍କୁ ଲେଖି ରଖୁଛି। ପ୍ରଥମେ ସବୁଠାରୁ ଛୋଟ ହେବ ଛଅ। ଛଅ ପରେ ଆସିବ ପିଲାମାନେ ଆପଣ 28। 28 ପରେ ଆସିବ 496। 496 ପରେ ଆପଣଙ୍କର ଆସିବ ପିଲାମାନେ 8128। ତାପରେ ନେକ୍ସଟ ଆପଣଙ୍କର ଏଇ ଏତିକି ମନେ ରଖିଥାଅ, ହେଲା। ଏଇ ଚାରୋଟି ହେଉଛନ୍ତି ପ୍ରଥମ ଆପଣଙ୍କର ଚାରିଗୋଟି ଆପଣଙ୍କର ଏଭଳି ସଂଖ୍ୟା, ଯେଉଁମାନଙ୍କର କି ଗୁଣନୀୟକ ମାନଙ୍କର ସମଷ୍ଟି ସେଇ ସଂଖ୍ୟାର ଦୁଇ ଗୁଣ ସହିତ ସମାନ ହେବ। ତେଣୁ ଅପସନ୍ ଦେଖନ୍ତୁ, ଆପଣଙ୍କର 28 ଅଛି, ତେଣୁ 28ଟା ଆପଣ ସଠିକ୍ ଉତ୍ତର ମାରିବେ। ଓକେ, ତ 28 ହେଉଛି ପିଲାମାନେ ଆପଣଙ୍କର ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା। ସବୁଠାରୁ ଛୋଟ ପରିପୂର୍ଣ୍ଣ ସଂଖ୍ୟାଟା ହେଉଛି ଛଅ। ହେଲା, ମନେ ରଖିଲେ? ନେକ୍ସଟ, କେଉଁ ପ୍ରକାର ତ୍ରିଭୁଜରେ ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ଠାରୁ କମ୍ ହେବ? ତ ଏମିତି ଗୋଟେ ତ୍ରିଭୁଜ କୁହନ୍ତୁ, ଯେଉଁ ତ୍ରିଭୁଜରେ ଦୁଇଟି କୋଣର ପରିମାଣ ସମଷ୍ଟି 90ରୁ କମ୍ ହେବ। ଏହାର ସଠିକ୍ ଉତ୍ତର କ'ଣ ହେବ ଜାଣିଛନ୍ତି? ସ୍ଥୂଳକୋଣୀ ହେବ। ଓକେ, ଦେଖନ୍ତୁ, ସୂକ୍ଷ୍ମକୋଣୀ ତ୍ରିଭୁଜରେ ଆପଣଙ୍କର ତିନୋଟି କୋଣ ସୂକ୍ଷ୍ମ କୋଣ। ଆମେ ଯେକୌଣସି ଦୁଇଟା କୋଣକୁ ନେଇକି ମିଶେଇଲେ ସେଇଟା 90ରୁ ଅଧିକ ହେବ। ଓକେ, କିନ୍ତୁ ଯଦି ଆମେ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ନେଉଛନ୍ତି, ସ୍ଥୂଳକୋଣୀ ତ୍ରିଭୁଜ ହେଲା, ସ୍ଥୂଳକୋଣୀ ତ୍ରିଭୁଜ, ତ ସ୍ଥୂଳକୋଣୀ ତ୍ରିଭୁଜରେ ଦେଖନ୍ତୁ, ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟେ କୋଣ ତ ଅଲରେଡ଼ି 90ରୁ ଅଧିକ ଥିବ, ଆଉ ବାକି ଯେଉଁ ଦୁଇଟା କୋଣ ରହିବେ, ସେଥିରେ ମିଶେଇଲେ ସବୁବେଳେ 90ରୁ କମ୍ ହେବେ। ତେଣୁ ଏଠି ସଠିକ୍ ଉତ୍ତର ହେବ ସ୍ଥୂଳକୋଣୀ। ଓକେ, ବୁଝିପାରିଲେ? ନେକ୍ସଟ, ଏଠି କହୁଛି ଏ ବି ସି ଡି ଗୋଟେ ଆପଣଙ୍କର ରହିଛି ଆପଣଙ୍କର ପିଲାମାନେ ଆୟତ ଚିତ୍ର। ଓକେ, ନାଁକରଣ କରିଦେଉଛି, ଦେଖନ୍ତୁ, ଏ ଏ ବି ସି ଡି। ଏଠି କହୁଛି ବିପରୀତ ବାହୁ କିଏ? ଏକ ଯୋଡ଼ା ବିପରୀତ ବାହୁ କିଏ ଅଟନ୍ତି? ତ ଦେଖନ୍ତୁ, ଏଠି ବିପରୀତ ବାହୁ ସବୁ କିଏ କିଏ? ଏ ବି ଆଉ ସି ଡି, ଏମାନେ ଗୋଟେ ଯୋଡ଼ା ବିପରୀତ ବାହୁ। ଆଉ ଗୋଟେ ଯୋଡ଼ା ବିପରୀତ ବାହୁ ହେଉଛନ୍ତି ଆପଣଙ୍କର B C A D. Option ଗୁଡ଼ିକୁ ପିଲାମାନେ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଆପଣ ଜାଣିପାରିବେ ଯେ ଏଠି ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଆପଣଙ୍କର ବି ସି ଆଉ ଏ ଡି ଅପସନ୍ ଟି ଅଛି ନା ନାହିଁ? ଏଇଟା ହେଇଯିବ ଆପଣଙ୍କର ବିପରୀତ ବାହୁ। ହେଲା, ପରବର୍ତ୍ତୀ ପ୍ରଶ୍ନ, ନିମ୍ନସ୍ଥ କେଉଁ ସଂଖ୍ୟାକୁ ତାର ଅଙ୍କମାନଙ୍କର ପାର୍ଥକ୍ୟ ଦ୍ୱାରା ଭାଗ କରାଯାଇ ପାରିବ ନାହିଁ? ଏଠି ଆପଣଙ୍କୁ ଚାରୋଟି ସଂଖ୍ୟା ଦେଇଛି। ସେ ସଂଖ୍ୟାରେ ଯେଉଁ ଅଙ୍କ ଗୁଡ଼ିକ ବ୍ୟବହାର ହେଇଛି, ତାର ଫେଡ଼ାଣ ଫଳ ବାହାର କର, ପାର୍ଥକ୍ୟ ବାହାର କର। ଏକରୁ ଶୂନ ଫେଡ଼ିଲେ ପିଲାମାନେ କେତେ ହେବ? ଏକ। ତାର ଅଙ୍କ ଦ୍ୱାରା ପାର୍ଥକ୍ୟ ଦ୍ୱାରା ଭାଗ କରାଯାଇ ପାରିବ ନାହିଁ। ଆଚ୍ଛା ପିଲାମାନେ, ଆମର ଏଠି ଏକ ଆଉ ଶୂନ ବିୟୋଗ ଫଳ ବାହାରିଲା ଏକ। ଆପଣ 10କୁ ଏକ ଦ୍ୱାରା ଭାଗ କରିପାରିବେ କି ନାହିଁ? ନିଶ୍ଚିନ୍ତ ଭାବେ ଭାଗ କରିପାରିବେ। ତାପରେ 11 ଦେଖନ୍ତୁ, ରହିଛି ଏକ ଫେଡ଼ାଣ ଏକ, ଏଇଟା ହେଇଯିବ ଶୂନ। ତ ପିଲାମାନେ, ଆପଣ 11କୁ ଶୂନ ଦ୍ୱାରା ଭାଗ କରିପାରିବେ କି? ୟାର ଆନ୍ସର୍ ହେବ ନୋ। ହେଲା, not defined. କୌଣସି ସଂଖ୍ୟାକୁ ପିଲାମାନେ ଆମେ ଶୂନ ଦ୍ୱାରା ଭାଗ କରିପାରିବା ନାହିଁ। ତେଣୁ ଆମର ଉତ୍ତର ହେଇଯିବ ପିଲାମାନେ କେଉଁଟା? ଅପସନ୍ ନମ୍ବର ବି। ଗୋଟେ ସଂଖ୍ୟା ଯେଉଁ ଦେଇଛି, ତାର ଅଙ୍କମାନଙ୍କର ବିୟୋଗ ଫଳ ବାହାର କଲେ ବିୟୋଗ ଫଳଟା ଏଠି ବାହାରିଲା ଶୂନ। କହିଛି ଯେ ସେମାନଙ୍କର ବିୟୋଗ ଫଳ ଦ୍ୱାରା ଉକ୍ତ ସଂଖ୍ୟାକୁ ଆପଣ ଭାଗ କରନ୍ତୁ। ତ ଏଠି ଆପଣ ଦେଖୁଛନ୍ତି, 11କୁ ପିଲାମାନେ ଆମେ ଶୂନ ଦ୍ୱାରା ଭାଗ କରିପାରିବା କି? ଭାଗ କରିପାରିବା ନାହିଁ, କାରଣ କୌଣସି ସଂଖ୍ୟାକୁ ଆମେ ଶୂନ ଦ୍ୱାରା ଭାଗ କରିପାରିବା ନାହିଁ। ହେଲା, ନେକ୍ସଟ କ୍ୱେଶ୍ଚିନ୍, କେଉଁ ସଂଖ୍ୟାକୁ ସାତ ବିଭକ୍ତ ନଅର ଲବରୁ ବିୟୋଗ କଲେ ଆଉ ହର ସହ ଯୋଗ କଲେ ଗଠିତ ହେଉଥିବା ନୂତନ ଭଗ୍ନାଂଶଟି ଏକ ବିଭକ୍ତ ତିନି ସହିତ ସମାନ ହେବ? ଏଇ କୋଶ୍ଚିନ୍ଟାର ଆନ୍ସର୍ କେମିତି କରିବେ? ଆପଣଙ୍କୁ ଗୋଟେ ଗୋଟେ ଅପସନ୍ ନେଇକି ଚେକ୍ କରିବା ପାଇଁ ପଡ଼ିବ। ତ ଏଠି ପିଲାମାନେ ଆମେ ଆପଣଙ୍କର ଯଦି ଅପସନ୍ ନମ୍ବର ସିଟାକୁ ନେବା, ତ ଆପଣଙ୍କୁ କହିଲା କ'ଣ? 7 ବିଭକ୍ତ 9। ୟାର ଆପଣ ଲବରୁ ଫେଡ଼ିବେ ଆଉ ହର ସହିତ ମିଶାଇବେ। ତ ଲବରୁ ମୁଁ 3 ଫେଡ଼ିଦେମି, କାରଣ ମୁଁ ଅପସନ୍ ନମ୍ବର 3ଟାକୁ ନେଇ ଚେକ୍ କରୁଛି, ଆଉ ହର ସହିତ ସେଇ 3ଟାକୁ ମିଶାଇମି। ତ 7ରୁ 3 ଗଲେ 4, 9ରେ 3 ମିଶିଲେ 12। ୟାକୁ ପିଲାମାନେ ଆପଣ ସରଳୀକରଣ କରିଦିଅନ୍ତୁ। ତ 4 3 12। ଦେଖନ୍ତୁ, ୟାର ଭ୍ୟାଲୁ ଆସିଲା 1/3। ଅର୍ଥାତ୍ ଏଠି ସଠିକ୍ ଉତ୍ତର ହେବ ଆପଣଙ୍କର option number C. Okay, I Hope ନିଶ୍ଚିତ ଭାବରେ ଆପଣ ଏଇ ଯେଉଁ 13 ଗୋଟି ଗଣିତର ପ୍ରଶ୍ନ ବୁଝିପାରିଥିବେ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି କେଉଁ ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସୁଛି, ଆପଣ ସେଇଟା ନିଶ୍ଚିତ ଭାବରେ ଆନାଲାଇସିସ୍ କରିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଏହାର ପରବର୍ତ୍ତୀ ବିଭାଗ, ବିଜ୍ଞାନ ବିଭାଗକୁ। ବହୁତ ବହୁତ ସହଜ ସହଜ କୋଶ୍ଚିନ୍ ଅଛି, ଫଟାଫଟ କରିବା। ଫାର୍ଷ୍ଟ କୋଶ୍ଚିନ୍ କହୁଛି, ଭାରତ ସରକାର କେଉଁ ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିଛନ୍ତି? ଏଇଟା ବହିରୁ ଡାଇରେକ୍ଟଲି କୋଶ୍ଚିନ୍ ଆସିଛି। 1984, 1985, 1986 ନା 1987? ସଠିକ୍ ଉତ୍ତର ପିଲାମାନେ ଆପଣମାନଙ୍କର ଏଠି ହେଇଯିବ ଅପସନ୍ ନମ୍ବର ବି, 1985 ମସିହା। ଗଙ୍ଗା ନଦୀର ପ୍ରଦୂଷଣକୁ ରୋକିବା ପାଇଁ ଭାରତ ସରକାର କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିଥିଲେ। ଓକେ, ଜଳ ପ୍ରଦୂଷଣ ବିଷୟରୁ କୋଶ୍ଚିନ୍ଟା ଆସିଛି। ନେକ୍ସଟ କୋଶ୍ଚିନ୍, ଧନୁଷ୍ଟଙ୍କା ରୋଗ, ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନ ନାମ କ'ଣ? ବିସିଜି, ଏଟିଏସ୍, ଓପିଭି, ହେପାଟାଇଟିସ୍। ତ ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନ ନାଁ ହେଉଛି ଆପଣଙ୍କର ଏଟିଏସ୍, ଏଟିଏସ୍, ଯାହାକୁ ଆମେ କୁହନ୍ତି ଆଣ୍ଟି ଟିଟାନସ୍ ସିରମ୍। ଓକେ, ଧନୁଷ୍ଟଙ୍କାର ନିରୋଧକ injection anti tetanus serum. Okay, next, ଡାଲି ଜାତୀୟ ଉଦ୍ଭିଦର କେଉଁ ଅଂଶରେ ଯବକ୍ଷାରଜାନ ସଞ୍ଚିତ ହୋଇ ରହିଥାଏ? ତ ମନେ ରଖନ୍ତୁ ପିଲାମାନେ, ଡାଲି ଜାତୀୟ ଉଦ୍ଭିଦମାନେ ବିଶେଷ କରି ସେମାନେ ବଢ଼ିବା ପାଇଁ ଅଧିକ ପରିମାଣରେ ନାଇଟ୍ରୋଜେନ୍ ବା ଯବକ୍ଷାରଜାନ ଆବଶ୍ୟକ କରିଥାନ୍ତି। କିନ୍ତୁ ପ୍ରକୃତିର ଗୋଟେ ବଡ଼ ବିଚିତ୍ର ନିୟମ ଯେ ସେମାନେ ବାୟୁରେ ଥିବା ଆପଣଙ୍କର ମୁକ୍ତ ଯବକ୍ଷାରଜାନକୁ ସିଧାସଳଖ ଗ୍ରହଣ କରିପାରିବେ ନାହିଁ। ତେଣୁ ସେମାନେ କ'ଣ କରନ୍ତି ନା ତାଙ୍କ ଚେରରେ କିଛି ପିଲାମାନେ ବ୍ୟାକ୍ଟେରିଆ ରୁହନ୍ତି। ସେ ବ୍ୟାକ୍ଟେରିଆ ମାନେ ଏଇ ଯବକ୍ଷାରଜାନକୁ ଗ୍ରହଣ କରିକି ଗୋଟେ ସାର ଆକାରରେ ତାଙ୍କର ଆପଣଙ୍କର ମୂଳରେ ସଞ୍ଚିତ କରି ରଖନ୍ତି ଏବଂ ସେଇ ସଞ୍ଚିତ ଆପଣଙ୍କର ସାରକୁ ଏଇ ଡାଲି ଜାତୀୟ ଉଦ୍ଭିଦମାନେ ଆପଣଙ୍କର ଖାଦ୍ୟ ଆକାରରେ ଗ୍ରହଣ କରନ୍ତି ଏବଂ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ବୁଝିପାରିଲେ? ତେଣୁ ଆନ୍ସର ହେବ ମୂଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରତିଷେଧକ ଟୀକା ଦ୍ୱାରା ଶିଶୁଙ୍କଠାରେ ଡିପଥେରିଆ, ଲହରା କାଶ ଆଉ ଧନୁଷ୍ଟଙ୍କା ରୋଗର ପ୍ରତିଷେଧକ ଶକ୍ତି ସୃଷ୍ଟି ହୋଇଥାଏ? ତ ତିନିଟା ରୋଗ ଦେଇଛି, ଡିପଥେରିଆ, ଲହରା କାଶ ଆଉ ଧନୁଷ୍ଟଙ୍କାର। ଡିପଥେରିଆ ତ ଡି ରହିଲା। ଲହରା କାଶ ପିଲାମାନେ ଆପଣଙ୍କର ଜାଣିଛନ୍ତି, ଇଂଲିଶରେ କୁହନ୍ତି ପର୍ଟୁସିସ୍, ଆଉ ଧନୁଷ୍ଟଙ୍କାର କୁହନ୍ତି ଟିଟାନସ୍। ଅର୍ଥାତ୍ ଏଇ ତିନୋଟି ଯାକ ରୋଗ ପାଇଁ ଗୋଟିଏ ଟୀକା ଦିଆଯାଇଥାଏ। ସେ ଟୀକାର ନାଁ ହେଉଛି ଡିପିଟି ଟୀକା। କେଉଁ ଟୀକା? ଡିପିଟି। ହେଲା। ନେକ୍ସଟ କ୍ୱେଶ୍ଚିନ୍, ବାତ ଜ୍ୱର ପିଲାମାନେ କେଉଁ ମଶା ଦ୍ୱାରା ହେଇଥାଏ? ଜାଣିଛନ୍ତି ଆପଣ, ବାତ ଜ୍ୱର ପିଲାମାନେ ହେଇଥାଏ ଆପଣଙ୍କର ମାଇ କ୍ୟୁଲେକ୍ସ ମଶା ଦ୍ୱାରା। ଓକେ, ଏଡିସ୍ ମଶା ଦ୍ୱାରା ହେଇଥାଏ ଆପଣ ଡେଙ୍ଗୁ ରୋଗ, ମାଇ ଏନୋଫିଲିସ୍ ମଶା ଦ୍ୱାରା ହେଇଥାଏ ମ୍ୟାଲେରିଆ ରୋଗ। ବାତ ଜ୍ୱର ହେଇଥାଏ ଆପଣଙ୍କର ମାଇ କ୍ୟୁଲେକ୍ସ ମଶା ଦ୍ୱାରା। ବୁଝିପାରିଲେ? ବିଛା କାମୁଡ଼ିଲେ କ୍ଷତ ସ୍ଥାନରେ କ'ଣ କରିବା? ଯଦି ଆପଣଙ୍କୁ ବିଛା କାମୁଡ଼ୁଛି, ତ ବିଛାର ଯେଉଁ ଯେଉଁ ଦଂଶି ଦେବ, ସେଥିରେ ଆପଣଙ୍କ ବିଭିନ୍ନ ଏସିଡ୍ ରହିଥାଏ, ଅମ୍ଳ ରହିଥାଏ। ତେଣୁ ସେଇଟା ଆମ ଶରୀର ଭିତରେ ପ୍ରବେଶ କଲେ ଆମକୁ କ'ଣ କରେ? କଷ୍ଟ ଦିଏ। ତ ଅମ୍ଳକୁ କିଏ କାଟିବ? କ୍ଷାର କାଟିବ। ତ ଆମେ କ'ଣ କରିବା? ଚୂନ ପାଣିକୁ ସେଇ ସ୍ଥାନକୁ ଧୋଇଦେବା। ଧୋଇଦେଲେ ଆପଣଙ୍କର ଆମକୁ ପ୍ରଶମିତ ଲାଗିବ, ଅର୍ଥାତ୍ ଆପଣଙ୍କର ସେ ବିଛା କାମୁଡ଼ିବା କ୍ଷତ ସ୍ଥାନଟା ଆପଣଙ୍କର ଧୀରେ ଧୀରେ କଷ୍ଟ କମିଯିବ। ହେଲା। ତାରାପୁର ଠାରେ କେଉଁ ଶକ୍ତି ଉତ୍ପାଦନ କରାଯାଉଛି? ଆପଣଙ୍କର ପିଲାମାନେ ଗୋଟେ ବିଷୟ ଅଛି, ଶକ୍ତି ଓ କାର୍ଯ୍ୟ। ସେ ବିଷୟଟି ଆପଣ ଯଦି ପଢ଼ିଥିବେ, ନିଶ୍ଚିତ ଭାବରେ ଜାଣିଥିବେ ଆପଣ ତାରାପୁର, କଳ୍ପକମ୍ ଏଇସବୁ ସ୍ଥାନରେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ଅଛି, ଯେଉଁଥିରେ ଆପଣଙ୍କର ନ୍ୟୁକ୍ଲିୟ ଶକ୍ତିରୁ ବିଦ୍ୟୁତ ଶକ୍ତିକୁ ଉତ୍ପାଦନ କରାଯାଉଛି। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ସୁନାମି କିପରି ଆସେ? ଆପଣମାନେ ଜାଣିଛନ୍ତି, 2011 ମସିହାରେ ଜାପାନରେ ପିଲାମାନେ ଗୋଟେ ବହୁତ ବଡ଼ ସୁନାମି ଆସିଥିଲା। କିନ୍ତୁ ଆପଣ ଜାଣିଛନ୍ତି କି ସୁନାମି କିପରି ଆସେ? ସମୁଦ୍ରରେ ବଡ଼ ବଡ଼ ଢେଉ ଯେତେବେଳେ ଆପଣଙ୍କର ସ୍ଥଳଭାଗ ଆଡ଼କୁ ମାଡ଼ି ଆସେ, ତାକୁ ଆମେ ସୁନାମି କହୁଛନ୍ତି। କିନ୍ତୁ ସୁନାମି ଆକ୍ଚୁଆଲି ହୁଏ କେତେ, କେମିତି ହୁଏ? ଆକ୍ଚୁଆଲି ପିଲାମାନେ ଦେଖନ୍ତୁ, ସମୁଦ୍ର ଗର୍ଭରେ ହେଲା ଯେତେବେଳେ ଭୂମିକମ୍ପ ହୁଏ, ତ ସେତେବେଳେ ଆପଣଙ୍କର ବଡ଼ ବଡ଼ ଢେଉ କ'ଣ କରେ? ମାଡ଼ି ଆସେ ସ୍ଥଳଭାଗ ଆସକୁ। ସେଇ ତାକୁ ହିଁ ଆମେ ସୁନାମି ବୋଲି କହୁଛନ୍ତି। ବୁଝିପାରିଲେ? ତ ସମୁଦ୍ର ଭିତରେ ଯେତେବେଳେ ଭୂମିକମ୍ପ ହୁଏ, ସେତେବେଳେ ସୁନାମି ଆସେ। ଓକେ, ନେକ୍ସଟ, ଜୀବଜଗତ ବଞ୍ଚି ରହିବା ପାଇଁ ମୁଖ୍ୟତଃ କେଉଁ ଜଳ ଉପରେ ନିର୍ଭର କରେ? ତ ପିଲାମାନେ, ଆମେ ସମସ୍ତେ ଜୀବଜଗତର ଗୋଟେ ଗୋଟେ ଅଂଶ। ଆମେ ବିଶେଷ କରି ଆପଣଙ୍କର ଭୂପୃଷ୍ଠରେ ଥିବା ଜଳ, ତା ସହିତ ଭୂ ଅଭ୍ୟନ୍ତରଣରେ ମାଟି ତଳେ ଥିବା ଜଳ ଉପରେ ନିର୍ଭର କରିଥାନ୍ତି। ତେଣୁ ଜୀବଜଗତ ବଞ୍ଚି ରହିବା ପାଇଁ ମୁଖ୍ୟତଃ ଆପଣଙ୍କ ଭୂପୃଷ୍ଠ ଆଉ ଭୂ ଅଭ୍ୟନ୍ତରଣ ଜଳ ଉପରେ ନିର୍ଭର କରିଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପଦାର୍ଥ ଜୈବ ଅବନତିକ୍ଷମ? ଜୈବ ଅବନତକ୍ଷମ ଅର୍ଥାତ୍ ମାଟିରେ ମିଶିଯିବ। ତ ଏଠି ଅପସନ୍ ଦେଖନ୍ତୁ କିଛି, କାଚ କପ୍, ଭଙ୍ଗା ପ୍ଲାଷ୍ଟିକ୍ ସେଲ୍, ପ୍ଲାଷ୍ଟିକ୍ ବୋତଲ, ଚିରା କାଗଜ। ତ ଚିରା କାଗଜଟି ପିଲାମାନେ ଆପଣଙ୍କର ଜୈବ ଅବନତିକ୍ଷମ, ଅର୍ଥାତ୍ ମାଟିରେ ମିଶିଯିବ। ହେଲା। କେଉଁଟି ଏକ ଅସରନ୍ତି ଶକ୍ତିର ଉତ୍ସ ନୁହେଁ? ଅସରନ୍ତି ଶକ୍ତିର ଉତ୍ସ ନୁହେଁ କହିଛି, ତାମାନେ ଯେଉଁଟା ଅସରନ୍ତି ଶକ୍ତିର ଉତ୍ସ ନୁହେଁ ସେଟା ସରିଯିବ। ତାହେଲେ ଆପଣମାନେ ଯେଉଁ ଚାରୋଟି ଯାକ ଅପସନ୍ ଦେଖୁଛନ୍ତି, ତାଙ୍କ ଭିତରୁ କହିପାରିବେ କି କେଉଁ ଶକ୍ତିଟି ସରିଯିବ? ତ ନ୍ୟୁକ୍ଲିୟର ଶକ୍ତିଟା ପିଲାମାନେ ସରିଯିବ। ତାପଜ ଶକ୍ତି, ଆପଣଙ୍କର ପବନ ଶକ୍ତି, ସୂର୍ଯ୍ୟାଲୋକ ଶକ୍ତି, ଏଗୁଡ଼ିକ ସବୁ ପ୍ରାକୃତିକ ଶକ୍ତି। ଏମାନେ କେବେ ସରିବେ ନାହିଁ। ଏମାନେ ସବୁ ଅସରନ୍ତି ଶକ୍ତିର ଉତ୍ସ। କିନ୍ତୁ ସରିଯିବ କିଏ? ନ୍ୟୁକ୍ଲିୟର ଶକ୍ତି ସରିଯିବ। ନେକ୍ସଟ କ୍ୱେଶ୍ଚିନ୍, ଆମ ଶରୀରର ତାପମାତ୍ରା କେତେ? ତ ଆମ ଶରୀର ତାପମାତ୍ରା ପିଲାମାନେ ହେଉଛି 98.4 ଡିଗ୍ରୀ ଫାରେନହାଇଟ୍ ବା ତାକୁ ଡିଗ୍ରୀ ସେଲସିୟସରେ କନଭର୍ଟ କଲେ 37 degree Celsius. Okay, Fahrenheit ସ୍କେଲରେ 98.4 ଆଉ ଡିଗ୍ରୀ ସେଲସିୟସ ସ୍କେଲ ହେଉଛି 37 ଡିଗ୍ରୀ। କେତେବେଳେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଇଥାଏ? ମନେ ରଖନ୍ତୁ, ନାକରୁ ଯଦି କୌଣସି କାରଣରୁ ରକ୍ତ ବାହାରୁଛି, ତ ସେଇ ନାକରୁ ରକ୍ତ ବାହାରିଲେ ଆମେ ନାକକୁ ଆପଣଙ୍କର କ'ଣ କରିବା? ମୁଣ୍ଡକୁ ଉପରକୁ ଟେକିକି ବସିବା ଆଉ ତା ସେ ସମୟରେ ନାକ ଦ୍ୱାରା ଶ୍ୱାସକ୍ରିୟା ନ କରିକି ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା। ବୁଝିପାରିଲେ? ବର୍ତ୍ତମାନ ଚାଲନ୍ତୁ ପିଲାମାନେ, ଫଟାଫଟ ଆମେ ସାମାଜିକ ବିଜ୍ଞାନର 13ଟି ପ୍ରଶ୍ନକୁ କଭର କରିବା। ଫାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହିଛି। ସାଧାରଣତଃ ରାଜ୍ୟ ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ କେତେ ବର୍ଷ? ଯେଉଁ ଆମର ବିଧାନସଭା ରହିଥାଏ, ସେଥିରେ ଯେଉଁ ରାଜ୍ୟ ମନ୍ତ୍ରିମଣ୍ଡଳ ରହିଥାଏ, ତାଙ୍କ କାର୍ଯ୍ୟକାଳ କେତେ ବର୍ଷ? ଆପଣ ଜାଣିଛନ୍ତି, ପ୍ରତି 5 ବର୍ଷ ଥରେ ଇଲେକ୍ସନ୍ ହୁଏ। ତ ତାଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ହେଲା? ନିମ୍ନୋକ୍ତ କେଉଁ ଯୋଡ଼ି ମଧ୍ୟରେ ମେଳ ନାହିଁ? ଆପଣମାନେ ଯେତେବେଳେ ଆଉ ଗୋଟେ ବିଷୟ ଅଛି ପିଲାମାନେ, ଆମ ଦେଶର ଦର୍ଶନୀୟ ସ୍ଥାନ, ତ ସେଇ ବିଷୟଟିରେ ଆପଣ ଏଇସବୁ ଜିନିଷ ପଢ଼ିବାକୁ ପାଇବେ। କେଉଁ ଯୋଡ଼ିର ମେଳ ନାହିଁ? ଏଲିଫ୍ୟାଣ୍ଟ ଆଇଲ୍ୟାଣ୍ଡ ମୁମ୍ବାଇ, ବାହାଇ ମନ୍ଦିର ଚେନ୍ନାଇ, ଭିକ୍ଟୋରିଆ ମେମୋରିଆଲ କୋଲକାତା, ହାୱା ମହଲ ଜୟପୁର। ତ ପିଲାମାନେ, ଏ ବାହାଇ ମନ୍ଦିରଟା ଆପଣଙ୍କର ଚେନ୍ନାଇରେ ନାହିଁ। ହେଲା? ତେଣୁ ଏଇଟା ମେଳ ଖାଉନାହିଁ। ବାକି ଯେଉଁ ଅପସନ୍ ଗୁଡ଼ାକ ଅଛି, ସବୁଗୁଡ଼ାକ ମେଳ ଖାଉଛି। ହେଲା? ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟର ଲୋକମାନେ ଖାସି ଭାଷା କୁହନ୍ତି? ଆମେ ଏମିତି ପିଲାମାନେ ଓଡ଼ିଶାର ଲୋକ ଓଡ଼ିଆ ଭାଷା କହୁଛନ୍ତି, ସେମିତି ଗୋଟେ ଆପଣଙ୍କର ଭାଷା ଅଛି ଖାସି। ମେଘାଳୟରେ ଯେଉଁ ଲୋକମାନେ ରୁହନ୍ତି, ସେମାନେ ଯେଉଁ ଭାଷାଟା କୁହନ୍ତି, ତାକୁ କୁହନ୍ତି ଖାସି ଭାଷା। ହେଲା? ନେକ୍ସଟ, ଶିଳ୍ପ ଓ ତାର ଅବସ୍ଥିତି ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? ସାର କାରଖାନା ଟ୍ରମ୍ପେ, ପଶମ ଶିଳ୍ପ ନଙ୍ଗଳ, ରେଶମ ଶିଳ୍ପ ଲୁଧିଆନା, ଚିନିକଳ ଢେଙ୍କାନାଳ। ତ କେଉଁଟା ଯେଉଁଟା ଠିକ୍ ନୁହଁ ପଚାରିଛି। ତ ଏଠି ଆପଣଙ୍କର ଅପସନ୍ ନମ୍ବର ବି ହେବ। ହେଲା? ପଶମ ଶିଳ୍ପ ନଙ୍ଗଳ, ଏଇଟା ଠିକ୍ ନୁହଁ। ବାକି ଯେଉଁ ତିନିଟା ଅପସନ୍ ଅଛି, ସେମାନଙ୍କର ଲୋକେସନ୍ ଏବଂ ସେଠି ଯେଉଁ ଶିଳ୍ପ ଅଛି, ଏକଦମ ପରଫେକ୍ଟଲି ମ୍ୟାଚ୍ ଖାଉଛି। କେଉଁ ଜାତୀୟ ରାଜପଥଟି ଓଡ଼ିଶା ଦେଇ ଯାଇନାହିଁ? ପ୍ରଥମେ ମନେ ରଖନ୍ତୁ, ଆପଣଙ୍କର 6 ନମ୍ବର, 42 ନମ୍ବର ଆଉ 43 ନମ୍ବର, ଏଇ ତିନୋଟି ପିଲାମାନେ ନ୍ୟାସନାଲ୍ ହାଇୱେ ଆମ ଓଡ଼ିଶା ଦେଇକି ଯାଇଛି। ତ ଯାଇନାହିଁ କେଉଁଟା? ତାହେଲେ ଦ୍ୱିତୀୟ ନମ୍ବର ଜାତୀୟ ରାଜପଥ। ହେଲା? ମନେ ରଖିବେ, 6 ନମ୍ବର, 42 ନମ୍ବର, 43 ନମ୍ବର, ଏଇ ତିନୋଟି ନ୍ୟାସନାଲ୍ ହାଇୱେ ଆମ ଓଡ଼ିଶା ଦେଇକି ଯାଇଛି। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ଗ୍ଲୋବ୍ ବିଷୟରେ ଆପଣ ଯେତେବେଳେ ପଢ଼ିବେ ପିଲାମାନେ, ଜାଣିବେ ଯେ କର୍କଟ କ୍ରାନ୍ତି, ମକର କ୍ରାନ୍ତି, ବିଷୁବରେଖା, ଏମାନେ ହେଉଛନ୍ତି ଗୋଟିଏ ପ୍ରକାର ଜିନିଷ। ହେଲା? କିନ୍ତୁ ପ୍ରଧାନ ମଧ୍ୟଦିନ ରେଖା, ଏଇଟା ପିଲାମାନେ ଅଲଗା। ବୁଝିପାରୁଛନ୍ତି? ନେକ୍ସଟ, କେଉଁ ଦ୍ରବ୍ୟଟି ଆମେ ବିଦେଶରୁ ଆମଦାନୀ କରିଥାଉ? କେଉଁ ଦ୍ରବ୍ୟଟି ଆମେ ବିଦେଶରୁ ଆମଦାନୀ କରୁ? ଆମଦାନୀ କରିବା ମାନେ ଆମେ ମଗାନ୍ତି, ବାହାରୁ ମଗାନ୍ତି। ଅଭ୍ର, କାଗଜ, ଝୋଟ ନା ଚାଉଳ? ତ ଏହାର ସଠିକ ଉତ୍ତର ପିଲାମାନେ ଆପଣଙ୍କର ହେବ ଅପସନ୍ ନମ୍ବର ବି। ଓକେ, ଆମ ଭାରତରେ ଅଧିକ ଆମେ କାଗଜ ଉତ୍ପାଦନ କରିପାରନ୍ତି ନାହିଁ। ତ ସେଥିପାଇଁ ଆମେ ବାହାର ଦେଶରୁ କାଗଜ ମଗେଇଥାନ୍ତି, ଆମଦାନୀ କରନ୍ତି। ନେକ୍ସଟ, ଭାରତର କେଉଁ ଦ୍ରବ୍ୟଟିକୁ ବିଦେଶରୁ ଆମଦାନୀ କରିନଥାଏ? ତ ଆମେ କେଉଁ ଜିନିଷଟାକୁ ବାହାରୁ ମଗାନ୍ତି ନାହିଁ, ଆମଦାନୀ କରନ୍ତି ନାହିଁ? ଦସ୍ତା, ଚା, ସାର ନା କାଗଜ? ତ ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି, ଚା ପିଲାମାନେ ସଫିସିଏଣ୍ଟ ଆମାଉଣ୍ଟରେ ଆମ ଦେଶରେ ଉତ୍ପାଦନ ହୁଏ। ଆମେ ବରଂ ବାହାର ଦେଶକୁ ପଠାନ୍ତି, ଆମେ ବାହାରୁ ଚାକୁ ମଗାନ୍ତି ନାହିଁ। ହେଲା? ନେକ୍ସଟ, କେଉଁ ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ? ଆପଣ ଯଦି କେବେ ତାଜମହଲ ବୁଲିବାକୁ ଯାଇଥିବେ, ନିଶ୍ଚୟ ଜାଣିଥିବେ। ତ ଯମୁନା ନଦୀ କୂଳରେ ଆପଣଙ୍କର ପିଲାମାନେ ତାଜମହଲ ଅବସ୍ଥିତ। ଓକେ, ଆଗ୍ରା ସହରରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବନ୍ଦରଟି ଭାରତର ଉପକୂଳ ପୂର୍ବ ଉପକୂଳ ଅନ୍ତର୍ଗତ ନୁହେଁ? ଆପଣଙ୍କ ବହିରେ ପିଲାମାନେ ଗୋଟେ ମ୍ୟାପ୍ ଅଛି, ଯେଉଁ ମ୍ୟାପ୍ରେ କି ଆପଣଙ୍କର ବିଭିନ୍ନ ମୁଖ୍ୟ ମୁଖ୍ୟ ବନ୍ଦର ଯାହା ଆମ ଭାରତ ରହିଛି, ସେ ବନ୍ଦର ଗୁଡ଼ିକର ସବୁ ସ୍ଥାନ ଦର୍ଶା ହେଇଛି। ତ ଆମେ ଯଦି ଏଇ ଅପସନ୍ସ ଗୁଡ଼ିକୁ ଦେଖିବା, ତ ଅପସନ୍ସ ମାନଙ୍କ ମଧ୍ୟରୁ ପିଲାମାନେ ଆପଣଙ୍କର ଆଲାପୁଝା ଯେଉଁ ଅପସନ୍ଟି ରହିଛି, ଏଇଟା ଭାରତର ପୂର୍ବ ଉପକୂଳରେ ଅନ୍ତର୍ଗତ ନୁହଁ, ଏଇଟା ପଶ୍ଚିମରେ ଅବସ୍ଥିତ। ବାକି ଯେଉଁ ଅପସନ୍ ଗୁଡ଼ା ଦେଖୁଛନ୍ତି, ସେମାନେ ସବୁ ପୂର୍ବ ଉପକୂଳରେ ଅବସ୍ଥିତ। ଚଣ୍ଡିଗଡ଼ର ପ୍ରସ୍ତର ଉଦ୍ୟାନ କିଏ ନିର୍ମାଣ କରିଛନ୍ତି? ତ ଆପଣଙ୍କର ଯେଉଁ ଆବର୍ଜନାର ନିଷ୍କାସନ ଆଉ ସଦୁପଯୋଗ ବିଷୟଟି ଯଦି ଆପଣ ପଢ଼ିଥିବେ, ନିଶ୍ଚିତ ଭାବରେ ଜାଣିଥିବେ। ପ୍ରସ୍ତର ଉଦ୍ୟାନ ପିଲାମାନେ ଆପଣଙ୍କର ତିଆରି କରିଛନ୍ତି ନେକଚାନ୍ଦ। ଓକେ, ଏଇ ଉଦ୍ୟାନଟି ସମ୍ପୂର୍ଣ୍ଣ ଆବର୍ଜନା ମାନଙ୍କରୁ ତିଆରି କରାଯାଇଛି। ଭାରତର ସଂସଦ କାହାକୁ ନେଇକି ଗଠିତ? ତ ସଂସଦ ପିଲାମାନେ ଆପଣଙ୍କର ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତି, ଏଇ ତିନି ଜଣଙ୍କୁ ନେଇକି ଗଠିତ। ହେଲା? ତେଣୁ ଏ ଅପସନ୍ଟା ହେଇଯିବ ସଠିକ୍ ଉତ୍ତର। I, double I, third I, ଏଇ ତିନୋଟିକୁ ନେଇକି ଆପଣଙ୍କର ଭାରତର ସଂସଦ ଗଠିତ, ଯାହାକୁ ପାର୍ଲିଆମେଣ୍ଟ ବୋଲି କହୁଛନ୍ତି ଆମେ। ଏବଂ ଶେଷ ପ୍ରଶ୍ନ, ବନ ମହୋତ୍ସବ ପିଲାମାନେ କେବେ ପାଳନ କରାଯାଏ? ମନେ ରଖନ୍ତୁ, ଜୁଲାଇ ମାସ ପ୍ରଥମ ସପ୍ତାହକୁ ପ୍ରତିବର୍ଷ ଆପଣଙ୍କର ବନ ମହୋତ୍ସବ ରୂପେ ପାଳନ କରାଯାଇଥାଏ। ଓକେ।